ଶୀତ ଦିନେ ବହୁତ ତଟକା ପନିପରିବା ମିଳେ, କିଛି କିଛି ଭଲ ସିଜନାଲ ଫ୍ରୁଟ ମଧ୍ୟ ମିଳେ। କିନ୍ତୁ ଏବିକାର ପନିପରିବାରେ କି ସେତେକ ନ୍ୟୁଟ୍ରିସନ ମିଳୁନି ଆପଣମାନଙ୍କୁ, ମାନେ ପେସେଣ୍ଟ ମାନଙ୍କୁ ହୁଅନ୍ତୁ କି ଆପଣଙ୍କ ନର୍ମାଲ ପବ୍ଲିକ କୁ ହୁଅନ୍ତୁ। ଏଇଟା ଗୋଟେ ପାର୍ଟ। ପ୍ଲସ୍ ଏଇ ଶୀତ ଦିନେ କିଛି କିଛି ରୋଗ ହୁଏ, ଆପଣମାନେ ଜାଣିଥିବେ। ବାରମ୍ବାର ଥଣ୍ଡା ଲାଗେ, ଫ୍ଲୁ ହୁଏ, ଡିଫରେଣ୍ଟ ଟାଇପର ଇନଫେକ୍ସନ ହୁଏ, କଳ ଖାଇଯାଏ, ବହୁତ ଜଣ ମାର୍କ କରିଥିବେ କଳ ଖାଇଯାଏ, ଆପଣଙ୍କର ସ୍କିନ୍ ଚର୍ମଟା ପୁରା ଶୁଖିଲା ହେଇଯାଏ, ଫାଟି ଫାଟି ଯାଏ, ମସଲ ପେନ୍ ହୁଏ, ହାଡ଼ ପେନ୍ ହୁଏ। ତ ଯେତେ ପ୍ରକାର ଆପଣ ନର୍ମାଲ ତଟକା ପନିପରିବା କି ଆପଣଙ୍କର ଫଳମୂଳ ଖାଇଲେ ମଧ୍ୟ ଆପଣମାନଙ୍କୁ ବହୁତ କିଛି ଭିଟାମିନ୍ ଡେଫିସିଏନ୍ସି ରହିଯାଏ, କାହିଁକିନା ଏବେ କିଛି ପିଓର ଜିନିଷ ମିଳୁନି। ସେଇଥିପାଇଁ ଆଜି ଆମେ ଡିସ୍କସ୍ କରିବୁ 5ଟା ମୋଷ୍ଟ ଏସେନ୍ସିଆଲ ଭିଟାମିନ୍, ଯୋଉଟା ଆପଣମାନେ ଏଇ ଶୀତ ଦିନେ ନବା ଦରକାର। ତା ଫଳରେ ଆପଣମାନେ କିଛି କିଛି ଡେ ଟୁ ଡେ ଲାଇଫରେ କି ଯୋଉ ସବୁ ପ୍ରୋବ୍ଲେମ ଫେସ୍ କରନ୍ତି ସେ ସବୁକୁ ଦୂରେଇ ଦେଇପାରିବେ, ଆଉ ଶୀତ ଦିନେ ହେଲ୍ଦି ଲାଇଫ ମେଣ୍ଟେନ କରିବେ। କିନ୍ତୁ ଗୋଟେ ଜିନିଷ କହିଦଉଛି, ଆଜି ଆମେ ଯୋଉ ବି 5ଟା ଭିଟାମିନ୍ ବିଷୟରେ ଆମେ ଡିସ୍କସ୍ କରିବୁ ସେଟା ସବୁ ଦିନ ପାଇଁ ଦରକାର। ଧରନ୍ତୁ ମୁଁ ଗୋଟେ ଭିଟାମିନ୍ କଥା କହିବି, ତାର ଇମ୍ପୋର୍ଟାନ୍ସଟା ଖାଲି ୱିଣ୍ଟରରେ କେତେ ସେଇଟା କହିବି, ତା ମାନେ ନୁହେଁ ଯେ ତାର ଆଉ କିଛି ଇମ୍ପୋର୍ଟାନ୍ସ ନାହିଁ କି ତାର ଆଉ କିଛି ବେନିଫିଟ ନାହିଁ। ଧରନ୍ତୁ ଗୋଟେ ଭିଟାମିନ୍ କହିବି, ତା କଥା ୱିଣ୍ଟରରେ ଆପଣଙ୍କୁ କଣ ବେନିଫିଟ ଦବ, ତା ମାନେ ନୁହେଁ ଯେ ତାର ହାର୍ଟ ଉପରେ କିଛି ବେନିଫିଟ ନାହିଁ। ତ ସେଗୁଡ଼ା ଅଲଗା ଭିଡିଓରେ ଆମେ ଡିସ୍କସ୍ କରିବୁ। କିନ୍ତୁ ଆଜି ଯୋଉ 5ଟା ଭିଟାମିନ୍ ଡିସ୍କସ୍ କରିବୁ, ବଡିର ଅଲଗା ଅର୍ଗାନ ଉପରେ ତ ପ୍ରଭାବ ଅଛି ତାର, କିନ୍ତୁ ଶୀତ ଦିନେ ଆପଣମାନେ ଏହାକୁ ନିହାତି ଖାଇବା ଦରକାର, ସୋ that ଶୀତ ଦିନିଆରେ ଯୋଉ ପ୍ରୋବ୍ଲେମ ଆପଣମାନେ ଫେସ୍ କରନ୍ତି ତାକୁ ଏଭଏଡ କରିପାରିବେ ଏବଂ ହେଲ୍ଦି ଲାଇଫ ମେଣ୍ଟେନ କରିପାରିବେ। ଆସନ୍ତୁ। ହେଲୋ ଏଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର। ଇଣ୍ଟ୍ରୋଡକ୍ସନରେ କହିସାରିଛି 5ଟା ଭିଟାମିନ୍, ଡିଟେଲ୍ସ ଡେସ୍କ୍ରାଇବ କରିବୁ ଏ 5ଟା ଭିଟାମିନ୍ ଆପଣମାନଙ୍କ ପାଇଁ କାହିଁକି ଦରକାର। ତ ଆପଣମାନେ ପ୍ରଥମରୁ ଶେଷ ଯାକେ ଦେଖିବେ, ଭିଡିଓକୁ ଲାଇକ୍ କରିବେ, ସଜେଷ୍ଟିଭ କମେଣ୍ଟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିବେ, ସୋ that ଯେବେ ବି ଆମେ ନ୍ୟୁ ଭିଡିଓ ଅପଲୋଡ କରିବୁ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରରେ ଆପଣମାନଙ୍କୁ ତାର ନୋଟିଫିକେସନ ଯିବ। ସବୁଠୁ ଇମ୍ପୋର୍ଟାଣ୍ଟ ସେୟାର କରିବେ। ତ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ପ୍ରଥମ ଭିଟାମିନ୍, ଭିଟାମିନ୍ ଡି, ଏହାକୁ ସନସାଇନ୍ ଭିଟାମିନ୍ ମଧ୍ୟ କୁହାହୁଏ। ଜେନେରାଲି ଶୀତ ଦିନେ ଭିଟାମିନ୍ ଡି ଡେଫିସିଏନ୍ସିଟା ବେଶୀ ହୁଏ, କାହିଁକି ନା ସନଲାଇଟ୍ ଏତେ ଭଲ ଆସେ ନାହିଁ, ତ ଭିଟାମିନ୍ ଡି ଡେଫିସିଏନ୍ସି ହବାର ଚାନ୍ସେସ୍ ବହୁତ ଥାଏ। ଆଉ ଭିଟାମିନ୍ ଡି ର କାମ କଣ? ବୋନ୍ କୁ ଷ୍ଟ୍ରଙ୍ଗ କରେ, କ୍ୟାଲସିୟମ ଆଉ ଫସଫରସ କୁ ବ୍ଲଡ ଲେବୁଲ ରେ ମେଣ୍ଟେନ କରେ ବ୍ଲଡ ରେ କି। ଆଉ ଗୋଟେ ଜିନିଷ ହଉଛି ଏଇ ଭିଟାମିନ୍ ଡି ଡେଫିସିଏନ୍ସି ମାନେ କମ ରହିଲେ ମୁଡ ଚେଞ୍ଜ ହୁଏ, ମାନେ ଡିପ୍ରେସନ କୁ ପେସେଣ୍ଟ ପଳାନ୍ତି। ତ ଆପଣ ମାନେ ଚେଷ୍ଟା କରିବେ ବିଶେଷ କରି ଏଇ ଶୀତ ଦିନେ ଭିଟାମିନ୍ ଡି ସପ୍ଲିମେଣ୍ଟେସନ ନବା ପାଇଁ। ମାର୍କେଟରେ କମର୍ସିଆଲି ଆଭେଲେବଲ ଅଛି। ଆପଣ ମାନେ ଆପଣଙ୍କ ଡକ୍ଟର ଯାହାଙ୍କୁ ବି ଦେଖାଉଛନ୍ତି, ଆପଣଙ୍କ ପର୍ସନାଲ ଡକ୍ଟର, ତାଙ୍କ ସହିତ ଡିସ୍କସ୍ କରିବେ ଭିଟାମିନ୍ ଡି ସପ୍ଲିମେଣ୍ଟେସନ କେତେ ନେବେ, ଡେଲି ନେବେ ୱିକଲି ନେବେ, ସେ ବିଷୟରେ ଡିସ୍କସ୍ କରିକି ଭିଟାମିନ୍ ଡି ଆପଣ ମାନେ ନିହାତି ନେବେ। ଦ୍ୱିତୀୟ ଭିଟାମିନ୍ କଣ? ଭିଟାମିନ୍ ସି, ଏହାକୁ ଆସ୍କର୍ବିକ ଏସିଡ ମଧ୍ୟ କୁହା ହୁଏ। ଏଇଟା ଆପଣମାନଙ୍କ ବଡିକୁ ୱିଣ୍ଟର ସିଜନ ଲେକି ୱାର୍ମ ରଖେ, ଭିତରୁ ଗରମ ରଖେ। ଆଉ ଏଇଟା ଗୋଟେ ୱାଟର ସଲ୍ୟୁବଲ ଭିଟାମିନ୍। ଏଇଟା ଆପଣଙ୍କର ବଡି ପାଇଁ ଗୋଟେ ସେଫଗାର୍ଡ ହିସାବରେ କାମ କରେ। ତ ଅକ୍ସିଡେଟିଭ ଫ୍ରି ରେଡିକାଲ ଡ୍ୟାମେଜ ହୁଏ ବଡିରେ କି, ତ ସେଇଥିରୁ ଏଇଟା ଆପଣମାନଙ୍କୁ ସେଫଗାର୍ଡ ହିସାବରେ କାମ କରେ। ଆଉ ବଡିର ଇମ୍ୟୁନିଟି ବୁଷ୍ଟ ଅପ୍ କରେ, ମାନେ ବଡିର ରୋଗ ପ୍ରତିରୋଧକ ଶକ୍ତି ଆପଣମାନଙ୍କର ବଢାଏ। ତ କମନ କୋଲ୍ଡ ଯୋଉ ଭାଇରାଲ ଇନଫେକ୍ସନ ହୁଏ ସେ ସବୁରେ ଏଇଟା ଆପଣମାନଙ୍କୁ ଶୀତ ଦିନେ ହେଲ୍ପ କରେ, ଇମ୍ୟୁନିଟି ବଢାଏ। ତ ଆପଣମାନେ ଟ୍ରାଏ କରନ୍ତୁ ନ୍ୟାଚୁରାଲ ୱେରେ। ତ ଆପଣମାନେ ଭିଟାମିନ ସି ପାଇଯିବେ, ଆପଣଙ୍କର ଅଁଳାରୁ ପାଇଯିବେ କି ଆପଣଙ୍କର କମଳାରୁ ପାଇଯିବେ, କିନ୍ତୁ ତା ସହିତ ଏଡିସନାଲ କମର୍ସିଆଲି ଯୋଉ ଏଭେଲେବଲ ଅଛି ଭିଟାମିନ ସି ଟ୍ୟାବଲେଟ କୁହନ୍ତୁ, ଚକୋଲେଟ କୁହନ୍ତୁ, ସେସବୁ ମଧ୍ୟ ଆପଣ ନେବେ ଏବଂ ନିଜକୁ ହେଲ୍ଦି ରଖିବେ କମନ ଇନଫେକ୍ସନରୁ ଆଉ ଭାଇରାଲ ଇନଫେକ୍ସନରୁ। ଏଇ ସବୁ ଜିନିଷରୁ ଆପଣମାନେ ଦୂରେଇ ରହିପାରିବେ ଯଦି ଆପଣ ଏଇ ଶୀତ ଦିନେ ଭିଟାମିନ ସି ନଉଛନ୍ତି। ତୃତୀୟ ଭିଟାମିନଟା କଣ? Vitamin B complex, B1 to 12। ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ପାଇରିଡକ୍ସିନ, ରାଇବୋଫ୍ଲାଭିନ ଏବଂ ଥାୟାମିନ। ପାଇରିଡକ୍ସିନ କଣ କରେ? ଆପଣମାନଙ୍କର ପାଇରିଡକ୍ସିନ ଯୋଉଟା ହେଲା ଆପଣଙ୍କର ଭିଟାମିନ B6, ସିଏ ଆପଣଙ୍କର ମାର୍କ କରିଥିବେ ଏଇ ଶୀତ ଦିନେ କି ସ୍କିନ୍ ଡ୍ରାଏ ହେଇଯାଏ, ଫାଟି ଫାଟି ଯାଏ, ସ୍କେଲି ହେଇଯାଏ। ଭିଟାମିନ B6 ଆପଣ ମାନେ ନେଲେ ଏଇ ସବୁ ସ୍କିନ୍ ରିଲେଟେଡ ଯୋଉ ଡ୍ରାଇନେସ୍ ହଉଛି ତାକୁ ମଧ୍ୟ ଆପଣ ଦୂରେଇ ଦେଇ ପାରିବେ। ରାଇବୋଫ୍ଲାଭିନ, ଭିଟାମିନ B2, ଇଏ କଣ କରେ? ଆପଣଙ୍କର କଳଖିଆ ସମସ୍ତେ ଫେସ୍ କରିଥିବେ, କଳ ଯୋଉ ଖାଇଯାଏ କି ଆପଣଙ୍କର ଓଠ ଫାଟିଯାଏ, ଯଦି ଆପଣମାନେ ଭିଟାମିନ B2 ନଉଛନ୍ତି ତାହେଲେ ଆପଣମାନଙ୍କର କଳଖିଆ ରୋଗରୁ ମୁକ୍ତି ପାଇପାରିବେ ଏଇ ଶୀତ ଦିନେ। ଥାୟାମିନ, ଥାୟାମିନ କଣ କରେ? ସ୍କେଲି ସ୍କିନ୍, ସ୍କେଲି ସ୍କିନ୍ କୁ ନ୍ୟୁଟ୍ରିସନ ଦିଏ ଆଉ ସ୍କିନ୍ କୁ ନରିଶ କରିକି ଆପଣଙ୍କୁ ସ୍କିନ୍ କୁ ସ୍ମୁଥ କରେ। ଆଉ ଗୋଟେ ଷ୍ଟଡିରୁ ଜଣା ପଡିଛି ଜେନେରାଲି ଆଥଲେଟ ମାନେ ଫ୍ୟାଟିକ୍ ହେଇଯାଆନ୍ତି, କିନ୍ତୁ ଯଦି ସେମାନଙ୍କୁ ଭଲ ଆମାଉଣ୍ଟର ଭିଟାମିନ B1 ଯୋଉଟା ଥାୟାମିନ ସପ୍ଲିମେଣ୍ଟେସନ ଦିଆହବ, ତାହେଲେ ତାଙ୍କର ଶୀତ ଦିନିଆ ଫ୍ୟାଟିକ୍ ଯୋଉଟା ୱିକନେସ୍ ଲାଗେ ସେଇଟାକୁ ମଧ୍ୟ ଦୂରେଇ ଦେଇ ପାରିବେ। ତ ଆପଣ ମାନେ ବି କମ୍ପ୍ଲେକ୍ସ ସଫିସିଏଣ୍ଟ ଆମାଉଣ୍ଟର ନିଅନ୍ତୁ ଏବଂ ଶୀତ ଦିନେ ଆପଣ ମାନେ ଯୋଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କଳଖିଆ ହଉ, ଉଠ ଫଟା ହଉ, ଆପଣଙ୍କର ସ୍କିନ୍ ଫାଟିଯିବା ହଉ, ଡ୍ରାଏ ହବା ହଉ କି ୱିକନେସ୍ କହିଲି ଯୋଉଟା ଆଥଲେଟ ମାନଙ୍କର ୱିକନେସ୍ ଯୋଉଟା ହଉଛି ଶୀତ ଦିନେ, ସେ ସବୁକୁ ଦୂରେଇ ଦେଇ ପାରିବେ। ଚତୁର୍ଥ ଭିଟାମିନ, ଚତୁର୍ଥ ଭିଟାମିନଟା କଣ? ଜିଙ୍କ। ଜିଙ୍କ ଆପଣଙ୍କ ଦେହ ପାଇଁ ବହୁତ ଆବଶ୍ୟକ। ଭିଟାମିନ ସି ଭଳି ଏଇଟା ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ବଢାଏ, ମାନେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟ ଅପ୍ କରେ। ଷ୍ଟଡି ଅନୁସାରେ ଦେଖା ହେଇଛି ଯଦି ଆପଣ ମାନେ ଶୀତ ଦିନ ପୂର୍ବରୁ ଜିଙ୍କ ସପ୍ଲିମେଣ୍ଟେସନ ନଉଛନ୍ତି ଏବଂ ଶୀତ ଦିନ ବେଳକୁ ଆପଣଙ୍କ ବଡିରେ କି ଜିଙ୍କର ପରିମାଣ ସଫିସିଏଣ୍ଟ ଅଛି, ତାହେଲେ ଆପଣମାନଙ୍କୁ କମନ କୋଲ୍ଡ ହବ ନାହିଁ। ଯଦି ବି ହଉଛି ବିଗିନିଂ ରୁ ସେଇଟା ବନ୍ଦ ହେଇଯିବ, ଆଉ ବେଶୀ ପ୍ରୋଗ୍ରେସ କରିବନି। ଧରନ୍ତୁ କେତେ ଗୋଟେ ଥଣ୍ଡା ପାଗରେ କି ବାହାରେ ବୁଲି ଦଉଛନ୍ତି, ଥଣ୍ଡା ଲାଗିଯାଏ ଆପଣଙ୍କୁ, କୋହଲା ପବନ ହେଲା ଥଣ୍ଡା ଲାଗି ଯାଉଛି, ଗୋଡ ଟିକେ ବେଶୀ ଓଦା ହେଇଗଲା ଥଣ୍ଡା ଲାଗି ଯାଉଛି, ବେଶୀ ଗାଧେଇ ପଲେ ଥଣ୍ଡା ଲାଗି ଯାଉଛି। ଏଇ ସବୁ ଛୋଟିଆ ଛୋଟିଆ ଜିନିଷକୁ ଆପଣ ଯଦି ପ୍ରିଭେଣ୍ଟ କରିପାରିବେ, ଥଣ୍ଡାକୁ ପ୍ରୋଗ୍ରେସ ହବନି ଯଦି ଆପଣମାନଙ୍କ ବଡିରେ କି ଜିଙ୍କ ସପ୍ଲିମେଣ୍ଟେସନ ମାନେ ଜିଙ୍କର ପରିମାଣ ବହୁତ ଭଲ ଆମାଉଣ୍ଟରେ ଅଛି। ଆଉ ଭିଟାମିନ ସି ଭଳି ଏଟା ମଧ୍ୟ ଆପଣଙ୍କ ବଡିର କି ସେଫଗାର୍ଡ ହିସାବରେ କାମ କରେ, ଅକ୍ସିଡେଟିଭ ଫ୍ରି ରେଡିକାଲ ଡ୍ୟାମେଜ ତାକୁ ପ୍ରିଭେଣ୍ଟ କରିକି। ତ ଆପଣ ମାନେ ଜିଙ୍କ ସପ୍ଲିମେଣ୍ଟେସନ ନିଅନ୍ତୁ, ଶୀତ ଦିନ ଆରମ୍ଭ ହେବା ପୂର୍ବରୁ ତାର ସପ୍ଲିମେଣ୍ଟେସନ ଆରମ୍ଭ କରିଦିଅନ୍ତୁ। ଏହାକୁ 3ଟା ଉପାୟରେ ମିଳେ, ଟ୍ୟାବଲେଟ ଅଛି, କ୍ୟାପସୁଲ ଅଛି ଆଉ ଲଜେନ୍ସ ଅଛି। ଏହାର ଡୋଜିଂ କେମିତି, ଡେଲି ରେକମେଣ୍ଡେଡ ଆଲାଉନ୍ସ କେତେ? ଯଦି ଫିମେଲ ମାନେ ଅଛନ୍ତି, ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ ବୟସ 19 ବର୍ଷରୁ ଅଧିକା, ତାଙ୍କର ଡେଲି ରିକ୍ୱାରମେଣ୍ଟ ହଉଛି 8 ମିଲିଗ୍ରାମ ପର ଡେ। ପୁରୁଷ ଲୋକ ଯଦି ବୟସ 14 ବର୍ଷରୁ ଅଧିକା, ତାହେଲେ ତାଙ୍କର ଡେଲି ରିକ୍ୱାରମେଣ୍ଟ ହଉଛି 11 ମିଲିଗ୍ରାମ ପର ଡେ। ଆଉ ପିଲାମାନେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାଙ୍କର ବୟସ ଉପରେ ଡିପେଣ୍ଡ କରିକି 3ରୁ 8 ମିଲିଗ୍ରାମ ପର ଡେ ହିସାବରେ କି ଏହାର ଡେଲି ରିକ୍ୱାରମେଣ୍ଟ ଥାଏ। ତ ଆପଣମାନେ ଜିଙ୍କ ନିଅନ୍ତୁ ଆଉ କମନ ଇନଫେକ୍ସନ, କମନ କୋଲ୍ଡ ଏସବୁକୁ ଦୂରେଇ ହେଲ୍ଦି ଲାଇଫ ମେଣ୍ଟେନ କରନ୍ତୁ। ପଞ୍ଚମ ଭିଟାମିନ, ପଞ୍ଚମ ମୋଷ୍ଟ ଏସେନ୍ସିଆଲ ଭିଟାମିନ ହଉଛି omega 3 fatty acid. It takes the winter blues away from your body. ଆଉ ଏଇଟା ବଡିରେ ତିଆରି ହେଇପାରେ ନାହିଁ, ସେଇଥିପାଇଁ ଆପଣମାନେ ଏହାକୁ ସପ୍ଲିମେଣ୍ଟେସନ ନେବେ, ମାନେ ବାହାରୁ ମାର୍କେଟରୁ ଯୋଉଟା ମିଳୁଛି ସେଇଟା ନେବେ, ନେଚୁରାଲ ୱେରେ ହଉ କି ଆପଣଙ୍କର କମର୍ସିଆଲି ଯୋଉଟା ଆଭେଲେବଲ ହଉଛି ନଉ। ଭିଟାମିନ ଓମେଗା 3 ଫ୍ୟାଟି ଏସିଡ କଣ କରେ? ଆପଣଙ୍କୁ ବ୍ରେନ୍ ହେଲ୍ଦି ରଖିବାରେ କି ହେଲ୍ପ କରେ ଆଉ ମୁଡ୍ ଏଲିଭେଟ କରେ, ବ୍ରେନ୍ କୁ ହେଲ୍ଦି ରଖେ। ଆଉ ଆପଣଙ୍କର ଏଇ ଶୀତ ଦିନେ ଯୋଉ ସ୍କିନ୍ ରୋଗିଣା ହେଇଯାଏ, ତ ସ୍କିନ୍ କୁ ମଏଶ୍ଚରାଇଜର ହିସାବର କାମ କରେ, ସ୍କିନ୍ ହେଲ୍ଦି ରୁହେ। ଏଇଟା ହଉଛି ଭିଟାମିନ ଓମେଗା 3 ଫ୍ୟାଟି ଏସିଡ ର ଉପକାରିତା ଆପଣଙ୍କ ଦେହ ପ୍ରତି। ତ ଆପଣମାନେ ଓମେଗା 3 ଫ୍ୟାଟି ଏସିଡ ନିହାତି ନବା ପାଇଁ ଚେଷ୍ଟା କରିବେ ଡାକ୍ତରଙ୍କ ସହିତ ପରାମର୍ଶ କରି। ବଟ୍ ଯଦି ଆପଣମାନେ ଭେଜିଟେରିଆନ, ତାହେଲେ ତ ଓମେଗା 3 ଫ୍ୟାଟି ଏସିଡ ନବା ପାଇଁ ଡେଫିନେଟଲି ଆପଣମାନଙ୍କୁ ପ୍ରୋବ୍ଲେମ ହବ, ଆପଣମାନେ କୁଣ୍ଠାବୋଧ କରିବେ, କାରଣ ଏଟା ନନଭେଜ ପ୍ରଡକ୍ଟଟା। ତ ସେ ପାଇଁ ଆପଣମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବେ କଣ କରିପାରିବେ। ତ ମୁଁ ଭାବୁଛି ବହୁତ ଟାଇମରେ କି ଛୋଟିଆ ଛୋଟିଆ ପ୍ରୋବ୍ଲେମ ଯୋଉ ଶୀତ ଦିନ ହୁଏ, ଆପଣମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ପଚାରନ୍ତି ମୋର ଏଇ ପ୍ରୋବ୍ଲେମ କାହିଁ ଅଛି, କୋଲ୍ଡ ଖାଉଛି କାହିଁକି, କି ସ୍କିନ୍ କାହିଁ ଫାଟି ଯାଉଛି, ଟିକେ ଡିପ୍ରେସିଭ ଡିପ୍ରେସିଭ ଲାଗୁଛି କାହିଁ, ଟିକେ କିଛି ହେଲା ବେଳକୁ ଥଣ୍ଡା ଲାଗିଯାଉଛି, ତ ୟାର କିଛି ରିମେଡି ଅଛି ନା ନାହିଁ? ତ ଏଇ ସବୁ ହଉଛି ରିମେଡି ଯୋଉଟା କି ଆପଣ ଘରେ ବସି କରିପାରିବେ, ଯଦି ଆପଣ ମାନେ ପ୍ରପର ୱେରେ ୟାକୁ ସପ୍ଲିମେଣ୍ଟେସନ ନେବେ ଏଇ ପାଞ୍ଚଟା ଭିଟାମିନ କୁ, ଯୋଉଟା ୱିଣ୍ଟରରେ କି ଦରକାର। ଆହୁରି ବହୁତ ଟାଇମରେ ଥରେ ଥରେ ଆସେ ନା ସେ ଶୀତ ଦିନେ ମୁଁ କଣ ଏକ୍ସଟ୍ରା ଭିଟାମିନ ଟା ନେବି ସୋ that ମୁଁ ହେଲ୍ଦି ରହିବି। ଭାବୁଛି ସେ ସବୁ ଡାଉଟ ମୁଁ କ୍ଲିୟର କରିପାରିଥିବି। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Stay tune, thank you.